ଦେଇ ସେଠି କିଏ କରେଲ ଝୁଣ୍ଟି କାଟେ ମୁଁ ଝୁଟି କାଟେ ତୁ ଝୁଟି କାଟେ ଠାକୁର କତିରେ ବି ଝୁଟି କାଟେ ଠାକୁରଙ୍କ କତିରେ ବି ଝୁଣ୍ଟି କାଟୁ ତୋର ସବୁଠାରୁ କୋଉ ଫୁଲଟା ଭଲ ଲାଗେ କାଟିବାକୁ ଝୁଣ୍ଟିର ମତେ ଆସେନି ନା ଏଇ ବାଇକା ସୁନ୍ଦର ଫୁଲ କାଟିଛୁ ନା ଆସେନି କଣ କହୁଛୁ ଭଲ ଲାଗୁଛି ଏଇଟା ହଁ ଭଲ ଖାଉନି ନା କଣ କାଟି ସାରେ ଆଉ କାଟି ସାରା ପୁଅ ତୁ ଗୋଟେ ଭୂତ ରକମ ଦେଖାଯାଉଛି ଏଇଟା ପିନ୍ଧିଲା ବେଳକୁ ଦେଖ ବେଡସିଟ୍ ଟା ତତେ ଭୂତ ରକମ ଦେଖାଯାଉଛି ସତରେ ବେ କାଲି ଯେହେତୁ ମାଣବସା ଯିବ ସେଥିପାଇଁ ଏଇ ଝୁଟିଟା ମୁଁ କାଟିଛି ଆଉ ହେଉଛି ଏଗୁଡ଼ାକ ସବୁ କରିଛି ଏଗୁଡ଼ାକ ସବୁ କାଲି ସକାଳେ ହେବ ଆଉ ଏଇଗୁଡ଼ାକ ବୋଉ ଏଠି ଭାତ ବାଢୁଛି କିଏ ଲୋ ଝୁଣ୍ଟିର ଏଗୁଡ଼ାକ ବି ହଁ ମୁଁ ଯାଉଛି ତାପରେ ଏଇ ଝୁଟିଟା ତାପରେ ଏତିକଟା ଠାକୁରଙ୍କ ପାଖରେ କାଲିକି ପଡିବ ଏଇ ଜାଗାଟାରେ କାଲିକି ପଡିବ ମୁଁ ହିଁ ଉଠିଛି 5ଟା ବେଳୁ ପୁରା ଏତିକି ବେଳୁ ନହେଲେ ଆଉ ସମସ୍ତେ ଉଠିଲେଣି କେତେ 3:30 ବେଳେ ବୋଉ ଉଠିଲାଣି ହଁ ନା ବୋଉ 3:30 ବେଳୁ ତୁ ଉଠିଲୁଣି ଆକୁ ସବୁ କିଏ ପକେଇ ସାରିଛି ଆକୁ ସବୁ କିଏ ପକେଇଛି ତୁ ମା ବି ଉଠିଥିଲା ସେତେବେଳେ ଚଉରା ପୂଜା ସରିଯାଇଛି ଏଠି ତୁ ତୋର ଆହୁରି ସରିନି ଛୁଆ ଝିଅ ତୁ ବି ଉଠିଛୁ ବେଣୁସୁ ମାଲୁ ଆମ ଛୁଆ ଝିଅ କି ଫୁଲ କାଟିଲାଣି ଆଉ ତୁ କେତେବେଳେ ଉଠିଲୁ ଆଉ ମା ତୁ କେତେବେଳେ ଉଠିଲ ଓହୋ ଏଠି ସବୁ ଦୀପ ଫିପ ଦେଇ ମୋ ବୋଉ ପୁରା ଚିନଛତ୍ର କରି ପକେଇଛି ମୁଁ ଉଠିନି 5 ମୋ ବୋଉ ଉଠିଲାଣି 4ଟା ମୁଣୁ ହଁ ତ 3ଟା ମୁଣୁ ହଁ ନା 3ଟା କଣ 2:30 ମୁଣୁ ଉଠିଛି ଜାଣିପାରୁନାହିଁ 2:30 ମୁଣୁ ଉଠିଲାଣି ତୁ ସଜ ହଉଛୁ ଗାଧେଇକି ଆଇନି ପୂଜା କନି ଠାକୁର ପୂଜା କନି ମୁଁ ଚିରି ହେଇଛି ଧାନ ଅଛି ଆଜି ବାପା କେମିତି ବୋଉ ଏଠି ସଜ ହେଲାଣି ମୋ ମା ଚାଉଳ ଅଧେ ପେଷିଲାଣି ଆଉ ଅଧେ ପଡ଼ିଛି ଏଠି ବୋଉ ଏଠି ସବୁ ସେର ଜିନିଷ ସଜେଇଲାଣି ଟୁନି ହେଲା ଅରିଜିନାଲ ଲକ୍ଷ୍ମୀ ଆଉ ସିଏ 2 ଜଣ ଯାକ 2 ଜଣ ହେଲା ଆମର ଲକ୍ଷ୍ମୀ କନ୍ଥା ଘୁଡ଼ିକି ବଇଛି ଉଠିକି ମୋ ବୋଉ ତା କାମ କଲାଣି ନା ମୁଁ ଜାଣିନି ଯଦି ଖରିକିଆର ଅଛି ତାହେଲେ ଖରିକି ଦେଇ ପକେଇବା ମା ବା କହୁଥିଲା ଖରିକି ଦେ ଆମର ପୁଣି ମାନେ ଆଜି ଝୁଟି ପଡ଼ିବ ଖରକା ହେଇକି ଆମ ଛୁଆ ଝିଅ ଖରିକିଲାଣି ସେ ଖରିକି ସାରିଲା ପରେ ମୁଁ ଝୁଟି ପକେଇବି ଏଇଟାରେ ସବୁ ଆମର ଝୁଟି ପଡ଼ିବ ବଦାଡ଼ରେ ଗୋଟେ ପିଠା ହବ ବା ବୋଉ ଏଇଠି ଧାନ ଦେଇଦେଲୁ ଖାଲି ଝୁଟିକି ଦେଖ ବସିକି ଫୁଲ କାଟୁଛୁ ଆଉ କେତେ ସମୟ ଗାଣ୍ଡିରେ କେତେ ସମୟ ଥିବ ଇଏ ହବ ହେଲା ବେଲେ ତୁ ବସିକି କାଟୁଛୁ ଚଟରେ ବଇଛି ଖାଲି ବଇଛି ଆଉ ଦେଖାନି ଚଟେନୀର ଗାଡ଼ି ବଇଛୁ ଏଇ ବାଇଲ ମୁଁ ପୁଣି ଖାଲି ବଇଛି
ବନ୍ଦ କରିଛି। ତାପରେ ଏଇ ଠାକୁର ପାଖର ଗୋଟେ ଫୁଲ ହବ ଯୋଉଟା କାଟିମି। ଏକ ମାଳ କରି ମୋ ମା ରଖିଦେଇଛି। ପାଟି ଟିକେ କରନି। ତୋର ଆରମ୍ଭ କଲୁଣି? ଗୋଟେ ମାଳ କରିଦଉଛି। ଆମର ଏବେ ପୂଜା ସରିଯାଇଛି। ଏବେ ଆମେ ଜୁଆର ହମୁ ଟିକେ। ଜୁଆର ହବ ଆସ। ଝୁଟିଟା ଆମର ଏଇଠୁ ଷ୍ଟାର୍ଟ। ଆମେ ଏଇଠି ଦି ଭଉଣୀ ଭୁଲ କରିଦେଇଥିଲୁ ଟିକେ, ମାନେ ହଉଛି କିଛି ନୁହେଁ, ମାନେ ପାଦଟା ସିଆଡ଼କୁ ହବା କଥା। ଆମେ ଯାହା ହଉ ସବୁ ସରିଗଲା। ଆମ ଏଇଟା ଟିକେ ଉଦା ଅଛି ବୋଲି ଝୁଟିଟା ଟିକେ ଠିକରେ ଦେଖାଯାଉନି। ଏଇଟା ଏମିତିଆ ହେଇଛି। ଏଇଟା ଆମ ଛୁଆ ଝିଅ ସବୁ କରିଛି। ତୁ ଖାଲି ସେ ଟିଭି ଦେଖ। କାହିଁକି ରହିଲୁ ଏଠି? କାହିଁ କାନକୁଳି ହେଇଛି? ଏଇଟା କିଏ ଖାଇଛି? ଖାନା ପଳେଆ। ନା ପଳେଆ। ଏଇ ଟୁନି ଆଇଲାଣି, ପଳେଆ। ଆଜି ସେର ବସା ଭଳିଆ ଦିନର ବି ଆମର ଆଜି ଧାନ ଗଳା ଯିବ। ମେସିନ୍ ଆସିଛି ବିଲକୁ। ଆମେ ଏଇସବୁ ନେଇକି ଯାଉଛୁ ଗାମୁଛା ମୁଣ୍ଡରେ ପକେଇକି ବହି। ମାନେ ଆମ ବିଲରେ ହେଇପାରିବନି, ଅନ୍ୟ ଜଣଙ୍କ ବିଲକୁ ପୁଣି ଆମକୁ ନେବାକୁ ପଡ଼ିବ। ଆମେ ତିନି ଭଉଣୀ ଯାଉଛୁ। ପୁଅ ମୋ ବୋଉ ବିଲରେ ଅଲରେଡ଼ି ଅଛନ୍ତି, ଯାଇସାରିଲେଣି। ମୋ ବୋଉ ସେର ବସା ଦେଇକି ପଳେଇଯାଇଛି। ନୁହେଁ କି ଛୁଆ ଝିଅ? ଆମେ ଆସିକି ବିଲରେ ପହଞ୍ଚିଲା ବେଳକୁ ଆମ ମେସିନ୍ ହିଁ ପଳେଇଲାଣି। ଆଉ ଏଠି ହଉଛି ଆମ ବୋଉ ଆମ ପୁଅ ଥିଲେ, ଯାହା ସବୁ କାମ ଚଳେଇ ଦେଇଛନ୍ତି। କେତେ ଧାନ ହେଲା? 17 ମିନିଟ୍। ଏତିକି ଧାନ କଣ? ଏଇ କାମ କରୁନଲା ଏଠି ବସି ଯାଇଛ କୁଟା ଉପରେ। କଣ ଝିଅ? ଝିଅ ଜଲ୍ଦି କର। 1 2 3 4 5 6 7 8 8ଟା ପୁରା। 8ଟା ପୁରା। ପୁଅ ଢେର କାମ କରୁଛି। ଧୁଆ ହବ। ମା ସେଟା ଗୁଡ଼ ପକେଇ ଦେଇଛୁ। ଆଗେ ପାଣି ଦେଇକି କଲୁ। ଆଗେ ପାଣି ଦେଇଦେଲୁ ତାପରେ କଲୁ। ହେଲା। ମା ସେଟା କଣ ହବ ଲୋ? କଣ ହବ? ପିଠାର ମା ମୁଁ ବନେଇମି ଦିଟା ଲମ୍ବା ଲମ୍ବା ପିଠା। କ୍ଷୀରିରେ ଅଧିକା ଚିନି ପକେଇଦେ। ଏବେ ୟାର ଭିତରେ ଏଇ ସବୁ କଣ ଦେ ମୁଁ ଗୋଟେ ବନେଇଥିଲି, ଏଇ ଗୋଟେ ଦିଟା ପିଠା ତୁ ଦିଟା ହେଲା ତୋର। ବୁଢୀ ମା ଏପଟରେ ତୁ କିଏ କରୁଛୁ? ପିଠାଟା କରୁଛୁ ତୁ ଅଲଗା ରଖୁନ। ରଖିକି କଣ ହବ? ନା ଯଦି ମୋ ପିଠା ଖରାପ ହବ ତମେ ଜାଣିନ। ବୋଉ ତୁ ଏଇଟା କିଛି କରୁଛୁ କିଲ? ନା ବହୁତ ପୁର। ଆରେ କଲୁଣି
ହଁ ଏ 12 ମାସ ଶାଶୁର ନା କଦଳୀ ପତ୍ର ହଁ ଛୋଟିଆଟେ ନା ବଡ଼ଟେ? ନା ଛୋଟରୁ ଦେଖି ଲଗେଇ କ'ଣ ଭୋଗ ଲାଗିଲା? ମଣ୍ଡା ଦହି କଡ଼ମା ଚକୁଳି ଚକୁଳି ଆଉ ଡୁଡୁମା। ଖିରି ହଁ ସେତିକି। ଆଉ ଇଏ କି ଇଏ ହେଲା ଆସିଷ୍ଟାଣ୍ଟ 2 ଜଣ ବଢ଼େଇ ତତେ। ଆଗେ ଆଖିରେ ସେମା ହେଇଲାରେ। ଆମ ଛୁଆ ଝିଅ ଶଙ୍ଖ ଫଙ୍କା ଦାୟିତ୍ୱ। ମୋ ବୋଉ କିଛି ଦେଖା ପୁରା ଧୂଆଁ କିଏ ତାଳି ମାରୁଛି। ଯା ଭଲ ଶଙ୍ଖ ବଜଉଛୁ। ତିନିଟା କାର କାଢିଲ? ତାଙ୍କ 2 ଘର ଆଉ ଏଠି ଘରେ। ମୁଁ ଆଜି ପଳେଇ ଯିମି ଘରକୁ, ସେଇଥିପାଇଁ ଆଇଛି ଏଠି ବିଲ ଆଡ଼କୁ ଆମ ଗାଈକୁ ଦେଖିତେ। ମୋ ବୋଉ ହେଇ ଆଇଲାଣି ଆମ ନିଆଁ ଲଗେଇ ଦେଇଛନ୍ତି ସେ କୁଟାଙ୍କୁ। କାଲି ମୋ ମାଆର ଉପାସ ଥିଲା ବୋଲି ଆଜି ଶାଗ ଏଠି ପିତାକ ଆଣି ସାରିଛି। ଆହୁରି କେଉଁଠି ଶାଗ ତୋଳିତେ ଗଲାଣି ଆମ ବାଡ଼ିକୁ। ଆମର ଏଇଥିରୁ ସବୁ ପିତାକ ଇଏ ସବୁ ଶାଗ ହେଇଛି। ମା ଏଠି କି ଶାଗ ଲୋ? ନା ଏଠି ତ କି ଶାଗ ହେଇଛି କବାଟ ଦେଇକି ଆସିମି। ଏଠି ତ ପିତାକ ମା। ହଉ ତୋଳୁଛି ସେଠି ସୁନସୁନିଆ। ଏବେ ଗୋଟେ ହେଇକି ପାଚିଗଲାଣି ଆଉ ଗୋଟେ ହେଇ କଞ୍ଚା ହେଇଛି ଏଠି।